ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଶାଗ ନେଇକି ଆସିଛି। ନୂଆ ତ ନୁହେଁ, ଅଳ୍ପ ବହୁତ ସମସ୍ତେ ଜାଣିଥିବେ, କାରଣ ସବୁ ଜାଗାରେ ଏ ଶାଗଟା ମିଳେ। ତ ଶାଗର ନାଁ କିଏ କିଏ ଜାଣିଛନ୍ତି କମେଣ୍ଟ କରିକି ଜଣେଇବେ। ଆଉ ଏ ଶାଗ ପାଇଁ ମୁଁ ନେଇଛି ବାଇଗଣ ଆଉ ଟିକେ ଅଧିକ ପିଆଜ ନେଇଛି। ଏବେ କଡ଼େଇରେ ତେଲ ପକାଇକି ବସେଇ ଦେଇଛି। ଫୁଟଣ ପକାଇଦେବା। ତେଲ ତାତିଗଲାଣି, ଏବେ ଫୁଟଣ ମଧ୍ୟ ପକାଇଦେବା। ଫୁଟଣଟା ଟିକେ ଫୁଟିଗଲା ପରେ ପିଆଜ ପକାଇକି ଭାଜିଦେବା, ଆଉ ତାପରେ ଆମର ବାଇଗଣ ପକାଇବା। ତ ଶାଗଟାକୁ ତା ଭିତରେ ଆମର ଚୁନ ଚୁନ କରି କାଟିବା ପାଇଁ ପଡ଼ିବ। ଏଇଟା ଛୋଟ ଛୋଟ ଶାଗ ପତ୍ର, କିନ୍ତୁ ଚୁନ ଚୁନ କରି ତା'ର ନ କାଟିଲେ ନା ଡାଙ୍ଗ ଗୁଡ଼ାକ ରହିଯାଏ। ପତ୍ର ସିନା ଛୋଟ, ଡାଙ୍ଗ ଗୁଡ଼ାକ ଟିକେ ଟାଣ ଟାଣ ଥାଏ। ତ ସେଥିପାଇଁ ଡାଙ୍ଗ ଗୁଡ଼ାକ ଟିକେ ଚୁନ ଚୁନି କାଟିବା ପାଇଁ ପଡ଼େ। ଦେଖନ୍ତୁ, ଏବେ ପିଆଜଟା ପକାଇ ନେଲି। ପିଆଜଟା ଟିକେ ବ୍ରାଉନ୍ ହେଇଗଲା ପରେ ଆମର ବାଇଗଣ ପକାଇବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ପାଖକୁ ସେୟାର କରିବା ସହିତ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ପିଆଜଟା ତ ହେଇଯାଇଥିଲା ବ୍ରାଉନ୍, ତାପରେ ଆମର ବାଇଗଣ ମଧ୍ୟ ପକାଇ ନେଇଛି। ଏଇଟାକୁ ଏବେ ଘୋଡ଼େଇ ନେବା ଟିକେ 2-3 ମିନିଟ୍ ପାଇଁ, କାରଣ ବାଇଗଣ ଗୁଡ଼ିକ ଛୋଟ ଛୋଟ ହେଇ କଟା ହେଇଛି, ବେଶୀ ଟାଇମ୍ ଲାଗିବନି। ଆଉ ଦେଖନ୍ତୁ, ଶାଗଟା ମଧ୍ୟ ଚୁନ ଚୁନ କରି କାଟି ଦେଇଛି ସେଇ ଭିତରେ। ଦେଖିଦେବା ଏବେ ବାଇଗଣ ହେଇଗଲାଣି କି କ'ଣ। ତ ବାଇଗଣ ଯଦି ହେଇଯାଇଥିବ, ଆମେ ଶାଗ ମଧ୍ୟ ପକାଇ ନେବା ସେଥିରେ। ଏବେ ଦେଖନ୍ତୁ, ବାଇଗଣଟା ହେଇ ଆସିଲାଣି। ତ ଏଥିରେ ଏବେ ଶାଗଟା ପକାଇ ନେବା। ଶାଗଟା ସବୁବେଳେ ଚୁନ ଚୁନ କରି କାଟିବେ, ନହେଲେ ସେ ଡାଙ୍ଗ ଗୁଡ଼ାକ ରହିବ, ଡାଙ୍ଗୁଆ ଡାଙ୍ଗୁଆ ଦେଖାଯିବ। ତ ଚୁନ ଚୁନ କରି କାଟିକି ହିଁ ପକାଇ ଭାଜିବେ ଏଇଟା। ଆପଣ ଏଇଟା ଚାହିଁଲେ ରାଇ ମଧ୍ୟ କରିପାରିବେ ସୋରିଷ ବଟା ଦେଇକି। ତ ମୁଁ କିନ୍ତୁ ବାଇଗଣ ପକାଇକି ଭାଜି ଦେଇଛି। ଆଳୁ, ବାଇଗଣ, ଏ ଶାଗ ରାଇ କଲେ ଭଲ ଲାଗିବ। ତାକୁ ଟିକେ ଲେଉଟ ପାଉଟ କରିକି ତାକୁ ଟାଇମ୍ ଦେବା 2-3 ମିନିଟ୍। ଏଇଟା ମଧ୍ୟ ଟାଇମ୍ ନେବ, ବେଶୀ ଟାଇମ୍ ଲାଗିବନି ଏହା ପାଇଁ, ବହୁତ ଜଲ୍ଦି ହେଇଯାଏ ଶାଗଟା। ଲୁଣ ଆବଶ୍ୟକତା ଅନୁସାରେ ପକାଇବେ। ଯେତିକି ଶାଗ ପକାଇଥିବେ ଆପଣ, ତା'ର କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ଆପଣମାନେ ଲୁଣ ପକାଇବେ। ମୋ ଶାଗର କ୍ୱାଣ୍ଟିଟି ହିସାବରେ ମୁଁ ଲୁଣ ପକାଇଛି। ଲୁଣର ପରିମାଣ ସଠିକ୍ ରହିଲେ ଖାଦ୍ୟର ସ୍ୱାଦଟା ଠିକ୍ ଲାଗେ, ନାଇଁ ତ ଲୁଣର ପରିମାଣ ଟିକେ ଏପଟ ସେପଟ ହେଇଗଲେ ଖାଦ୍ୟର ଟେଷ୍ଟଟା ମଧ୍ୟ ପୁରା ବିଗିଡ଼ିଯାଏ। ଆମେ ତ ଏ ଶାଗକୁ ପିତା ଶାଗ ବୋଲି କହୁ, ଆପଣମାନେ କ'ଣ କୁହନ୍ତି କମେଣ୍ଟ କରିବେ। ତ ଏବେ ଶାଗକୁ ଦେଖନ୍ତୁ, କେତେ ଶାଗ ହେଇଥିଲା, ସେଇଟା ଭାଜି ହେଲା ପରେ କେତିକି ହେଇଗଲା। ତ ଶାଗଟା ଟିକେ ପିତା ରହେ, କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ କେଉଁମାନେ ଖାଇଛନ୍ତି ସେଇଟା ମଧ୍ୟ କମେଣ୍ଟ କରି ଜଣେଇବେ। ଜଣେ ଜଣଙ୍କୁ ଭଲ ଲାଗେନି, ଛୁଆମାନଙ୍କୁ। ଆମେ ତ ସବୁ ଖାଇଦେଉ ଏ ଜିନିଷ, କିନ୍ତୁ ଏ ଛୁଆମାନଙ୍କୁ ଭଲ ଲାଗେନି ପିତା ଶାଗ। ତ ପାଟିକି ପିତା ଲାଗିଲେ କେଉଁ ଛୁଆଙ୍କୁ ବି ଭଲ ଲାଗେନି, ସେ କଲରା ହେଉ କି ଶାଗ।